କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଈଶ୍ୱର ଜଗତକୁ କାହିଁକି ପ୍ରେମ କଲେ? ଯେହେତୁ ଆପଣ ମାନେ ଆଉ ମୁଁ ଯେପରି ବିନଷ୍ଟ ନ ହଉ, ଏଇଥିପାଇଁ ସେ ଏ ଜଗତକୁ ପ୍ରେମ କଲେ। ଜଗତ କହିଲେ ଏ ପୃଥିବୀ ନୁହେଁ, ଏହାର ଅର୍ଥ ମନୁଷ୍ୟମାନେ, ଏହାର ଅର୍ଥ ଆପଣ ମାନେ ଆଉ ମୁଁ। ଆମେ ପାପ କରିଛୁ, ଆମେ ଭୁଲ କରିଛୁ, ତଥାପି ସେ ଆପଣ ମାନଙ୍କୁ ଆଉ ମତେ ସେ ପ୍ରେମ କରୁଛନ୍ତି, ସେ ଆପଣ ମାନଙ୍କୁ ଆଉ ମତେ ଘୃଣା କରୁନାହାନ୍ତି। ଆମେ ସବୁଦିନର ଜୀବନ ଯେପରି ପାଇବୁ, ଏଇଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ এই ଜଗତ ମଧ୍ୟରେ ପଠେଇଲେ। ଜଗତ କହିଲେ କଣ? ଜଗତ କହିଲେ ସମସ୍ତ ମନୁଷ୍ୟ ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରେ ଅଛନ୍ତି।